ମା ଆଜ୍ଞା ମାଧୁର୍ଯ୍ୟ ତୋ ଝିଅକୁ ରଖିକି ତାକୁ ଯୋଉ ଟର୍ଚର କରୁଛୁ ତୋ ଝିଅ ବେଧୁକୁ କହୁଛି ତତେ ବି କହୁଛି ମା ଆଜ୍ଞା ଯଦି ଭିଡିଓ ତୁ ଦେଖୁଥିବୁ ସତ କଥା କହୁଛି ମୁଁ ସୁରତରେ ଅଛି ଯଦି ମୁଁ ଓଡିଶାରେ ଥାନ୍ତି କି ଭୁବନେଶ୍ୱର ଥାନ୍ତି ମାଗା ତ ଘରେ ଯାଇ ପଚାରନ୍ତିନି ଭାଇମାନେ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ଏ ଭିଡିଓଟି ଶେଷ ଯାଏ ଦେଖିବ ତମ ଆଖିରେ ବି ଲୁହ ରହିବନି ଦେଖ ସେ ଭିଡିଓ ଗୋଡରେ ଦେଖନ୍ତୁ ଭାଇ ମାନେ ଏ ସମାଜରେ ଏମିତିକା ଲୋକ ଅଛନ୍ତି ସେ କେତେ ବୟସ ସେ ଛୋଟ ଝିଅର ହବ ତାକୁ କୋଉ ଭଳି ଟର୍ଚର କରନ୍ତି ବାପ ବୁଢା ମରିବାକୁ ଯିବ ଝିଅ ତାର ବେଶ୍ୟାଗିରି କରୁଛି କିନ୍ତୁ ଝିଅର ଭାଇର ଝିଅ ତାର କଣ ହବ ଝିଆରୀ ହବ ସେ ତାକୁ କୋଉ ଭଳିଆ ଟର୍ଚର କରନ୍ତି ଭାଇ ଜଣେ ଯାହା ହଉ ଆମ ଓଡିଶା ଭାଇ ଗୋଟେ ଜଣେ ତାକୁ ସେୟାର କରିଛନ୍ତି ମୁଁ ତାକୁ କିଛି କହିବାକୁ ଚାହୁଁଛି କହିଛି ହାତ ଦାଗ ଅଛି କେମିତି ଦାଗ ହେଲା ସବୁ ଜିନିଷ କରିଛି ସବୁ ମୋ ଅପା ଜେଜ ମିଶିକି ସବୁ ଚେଙ୍କା ପୁଡା କରିଛନ୍ତି। ଆଚ୍ଛା ବାପା ମା ନାହାନ୍ତି କି? ବାପା ମାଙ୍କୁ କେବେ ଦେଖିନି। ଜେଜେ ବାପା ଜେଜେ ବାଉ ଅପା ଯିଏ ଅଛନ୍ତି ସେମାନେ କାହିଁକି ତମକୁ ମାରପିଟ କରନ୍ତି? ଘର କାମ କରେନି ବୋଲି। ଘର କାମ କଣ କଣ ସବୁ କରାନ୍ତି ଆପଣ? ବାସନ ମଜାନ୍ତି ହାଣ୍ଡି ମଜାନ୍ତି ଆଉ କଣ କରାନ୍ତି ଓଳାଓଳି ନ କଲେ ଚେଙ୍କି ଦିଅନ୍ତି। କେମିତି ଚେକନ୍ତି ତମକୁ? ଲୁହା ଚେଙ୍କା କରନ୍ତି। ମୁଣ୍ଡ କେମିତି ଫାଟିଲା ମୁଣ୍ଡରେ ବି ତ ଷ୍ଟିଚ୍ ପଡିଛି ମୁଣ୍ଡ ଏଥିପାଇଁ ବାର କହିଲେ ତୁ ବସି ବସିଆ ଖାଇକି କଣ କରିବୁ କହିକି ଏଇ ପ୍ରେସର କୁକର ଧରିକି ବାଡେଇ ଦେଲେ ମୁଁ ବେହୋସ ହେଇକି ପଡିଗଲି ତାପରେ ଉଠିଲା ଆସିକି ରକ୍ତ ପଡିଛି ସବୁଆଡେ ତାପରେ ସିଲେଇ ପଇଲା। 7 ବର୍ଷର କୁନି ଛୁଆଟା ତାକୁ କୋଉ ଭଳିଆ ଟର୍ଚର କରୁଛନ୍ତି ଏ ଭିଡିଓ ତ କନକ ନ୍ୟୁଜ ପଛରେ ପାଇଲା ମୋ ସାଙ୍ଗର ଭଉଣୀ ମାନେ ସେ ଭୁବନେଶ୍ୱର ହଷ୍ଟେଲ ରହୁଛନ୍ତି ସେ ଯେତେବେଳେ ତାକୁ ଟର୍ଚର କରୁଛନ୍ତି ସେ ରାତି ଦୌଡ଼ିକି ପଳେଇ ଆସିକିରି କୁଆଡେ ଯିବ ବାଟ ପାଇନି ତାଙ୍କ ହାବୁଡରେ ପଡିଛି ତାଙ୍କ ହାବୁଡରେ ପଡିଲା ପରେ ସେମାନେ ଆଣିକି ପୋଲିସ ଥାନାରେ ହ୍ୟାଣ୍ଡ ଓଭର କରିଛନ୍ତି ତାପରେ କନକ ନ୍ୟୁଜ ବାଇଟ୍ ନେଇଛି ଦେଖ ସେ ଭିଡିଓ ଏତିକି ସରିଗଲାଣି ଏତିକି ଖାଇଦେଇକିରି ଯିବୁ ଏତିକି ଖାଇଦେ ପୋଲିସ ଆସୁ ଆସୁ ଲେଟ୍ ହବ ତମର ଖାଇଦେଲି ସେ ବାପ ଝିଅ ସେ ଛୋଟ ଛୁଆକୁ ଯେମିତି ଟର୍ଚର କରୁଛନ୍ତି ଯେମିତି ସେ ହେବା ଦରକାର କି ତାକୁ ଟର୍ଚର କରିବା ଦରକାର ଘୋର କଠୋର ଦଣ୍ଡ ଦେବା ଦରକାର। ତାଙ୍କ ଝୁଅ ତମ ନା ତମେ ଓଲଟା କହୁଛି ନା କଣ କହୁଛ ବଡ ପାଟିରେ କଣ ନା ଯାହା କହୁଛ ମୋ ବାହାର ଝିଅ ମତେ ବହୁତ ବାଡଉଛି ଭଲ କହିଲେ ସେ ମତେ ଖରାପ କରୁଛି ତାପରେ ଆସିକି ଆହୁରି ବାଡେଇଲେ ଘରେ ତାଲା ପକେଇକି ତମେ ମାନେ ବାପା ମା ଖାଇବାକୁ ବି ଦେଲେନି। ଆଜି କଣ ଖାଇଛ ତମେ? ଆଜି ଭାତ ଡାଲମା ଖାଇଛୁ। କାନକ ଦେଲ କମ୍ପ୍ଲେନ ଦେଲ ଆଜ୍ଞା ଜେଜେ ବାପା କାହିଁକି ବାଡାପିଟ କରନ୍ତି ସେ ଝିଅ ଯୋଉ ଅଛି ଅପା ଯାହା କଥା କହୁଛ ସେ କିଏ? ସେ ମୋ ଜେଜେଙ୍କର ଝିଅ କହୁଛନ୍ତି କିନ୍ତୁ ସେ ଭଲ କାମ କରନ୍ତିନି ଖରାପ କାମ କରେ ମୁଁ ଦେଖିଛି। ସବୁବେଳେ ମାରପିଟ କରନ୍ତି ନା କେବେ କେବେ ସବୁବେଳେ ବାଡାପିଟା କରନ୍ତି। କଣ କୁହନ୍ତି କିଛି କାହିଁକି? ବହୁତ ଖରାପ ଭାଷା କୁହନ୍ତି। ତମେ ଏବେ ପଢାପଢି କରୁଛ ନା ପଢାପଢି ବନ୍ଦ କରିଦେଇଛନ୍ତି? ପାଠ ପଢଉନାହାନ୍ତି। ସ୍କୁଲ ଫୁଲ ବି ଯାଉନ? ନା ଘରେ ବସି ପଢାପଢି କିଛି କରିବା? ମତେ ପାଠ ପଢଉନାହାନ୍ତି ଘରେ ବସିକି ପାଠ ପଢାନ୍ତିନି କହୁଛନ୍ତି ତୁ ପାଠ ପଢି କଣ କରିବୁ ତୁ ତ ବେଶିଆ କାମ କରିବାକୁ ଆମେ ଛାଡିବୁ। ଏ ଭିଡିଓ ଦେଖିକିରି ମୁଁ କଣ ତମ ଆଖିରେ ବି ଲୁହ ରହିବନି ଏ ମା ଆଜ୍ଞା ମାଧୁର୍ଯ୍ୟ ତୋ ଝିଅକୁ ରଖିକି ତାକୁ ଯୋଉ ଟର୍ଚର କରୁଛୁ ତୋ ଝିଅ ବେଧୁକୁ କହୁଛି ତତେ ବି କହୁଛି ମା ଆଜ୍ଞା ଯଦି ଭିଡିଓ ତୁ ଦେଖୁଥିବୁ ସତ କଥା କହୁଛି ମୁଁ ସୁରତରେ ଅଛି ଯଦି ମୁଁ ଓଡିଶାରେ ଥାନ୍ତି କି ଭୁବନେଶ୍ୱର ଥାନ୍ତି ମାଗା ତ ଘରେ ଯାଇ ପଚାରନ୍ତିନି ବୁଝିଲୁ ଆଉ ଖାସ କରି ଏ ଭିଡିଓଟି ଯୋଉମାନେ ସେୟାର କରିବା କଥା କର ନ କରନ୍ତି ମୁଁ ଜାଣିନି ଏ ଭିଡିଓ ଦେଖିକି ଯଦି ମୋହନ ମାଝୀ ସରକାର ଯଦି ଆକ୍ସନ ମୋଡକୁ ନ ଆସନ୍ତି କି ଆପରେ କିଛି ନ କରନ୍ତି ତାପରେ ଦେଖିବ ମୁଁ କଣ କରିବି ହେଲା ମା ଆଜ୍ଞା ସେ ବୁଢା ମା ଆଜ୍ଞାକୁ ମୁଁ କହୁଛି ଆଉ ତା ଝିଅ ମା ଆଜ୍ଞାକୁ କହୁଛି ମାଧୁର୍ଯ୍ୟ ତ ଆରେ ଗୋଟେ ଛୋଟ ଛୁଆ 7 ବର୍ଷର ପିଲା ତାର କଣ ଭୁଲ ବାପା ମା ଚାଲିଗଲେ ବୋଲି ତମେ ତ ଏମିତି ଟର୍ଚର କରିବ ସେ ନ୍ୟୁଜ ଦେଖିଲା ବେଳକୁ ମୁଁ ଆଖିରେ ଲୁହ ମଣିଷ ଜୀବନରେ କଣ ଅଛି ତମେ ଛୋଟ ଛୁଆଟାକୁ ତମେ ଏମିତି କରି ମାରୁଛ ମଲା ବେଳେ ସାରା ନରକ କଥା ନାହିଁ ଏମିତି ମରଣ ମରିବ ତମ ଆଗେ ତମେ ସାରା କୁକୁର ତମ ସାରା ମରିବେନି ବୁଝିଲ ଆଜ୍ଞା ସେ ମାଗେ ଫଟୋ ମୋ ପାଖରେ ନାହିଁ ମାଗେ ସେ ଫଟୋ କିଏ ଠାକୁର ଡାକୁଛି ତା ଫଟୋଟା ମୋ ପାଖରେ ପଡୁଛି ମାଗେ ତା ବାପ ଝିଅ କର ମାଧୁ ଯୌତୁକୁ ମାଗେ ଗୋଡେଇ ଗୋଡେଇ ମାଗେ ପିଟିବି ମାଗେକୁ ମାଧୁ ଯୌତୁକୁ ମୁଁ ଖାଲି ଭିଡିଓ ମାଧ୍ୟମରେ କହୁଛି ଯଦି ପ୍ରକୃତିରେ ଛୋଟ ଛୁଆଟୁ ଯଦି ନ୍ୟାୟ ନ ମିଳିଲା ଯଦି ତାକୁ ନ ନ୍ୟାୟ ଦେଲେ ମୋହନ ମାଝୀ ସରକାରଙ୍କୁ ବି କହୁଛି ଯଦି ତାପରେ କିଛି ଆକ୍ସନ ନ ନିଆଗଲା ସତ କଥା କହୁଛି
ହଲସ୍ଥଲ କରିଦେବି ଦେଖିବ ହୁଲସ୍ଥୁଲ କରିଦେବି ସିଏ ଯାହା ଛୁଆ ହୋଇଥାଉ ନା କାହିଁକି ଅନ୍ୟାୟ କେବେ ହେଲେ ମୁଁ ସହିବିନି ହେଲା ଏଇଟା ବହୁତ ଘୋର ଅନ୍ୟାୟ ହେଇଛି ଗୋଟେ ଛୋଟ ଛୁଆଟା 7 ବର୍ଷର ଛୁଆଟାକୁ ସେ କୋଉ ଭଳି ମାରୁଛନ୍ତି ତା ଗୋଡଠୁ ପାଦ ଯାକେ ମୁଣ୍ଡ ଯାକେ ସବୁଆଡେ ଚେକ ଦିଆହେଇଛି ସେ ମା ଆଜ୍ଞା ମାଧୁଚୋଦ ବୁଢା କେମିତି ସେ ମା ଆଜ୍ଞା ତା ଝିଅ ଜନ୍ମ କରିଛି ବେଦ ଛୁଆଟା କେମିତି ଜନ୍ମ କରି ତା ମାଆକୁ କିଏ ଶିଖେଇ ଦିଆ ମଣିଷ ଯୋଉ ଜନ୍ମ ହେଇଛି ତୋ ମାଆକୁ କିଏ ଆରେ ମା ଆଜ୍ଞା ବୁଢା ମୁଁ ଫୋନ କରୁଛି ଏବେ ଭୁବନେଶ୍ୱର ଯେତେକ ମୋ ଟିମ୍ ପିଲା ସମସ୍ତେ ଫୋନ କରୁଛି ତାଙ୍କ ପାଖରେ ପହଞ୍ଚେ ସେ ମା ଆଜ୍ଞା କିଏ ସେ ମାଧୁଚୋଦ ସେ ମା ଆଜ୍ଞା ଆଗେ ଯାଇ ଧରା ହବ ତା ମା ତାପରେ ଦେଖାଯିବ କଣ ହଉଛି ହେଲା